ଦେଖନ୍ତୁ କେମିତି ଜରିପାଲରେ କଟୁଛି ଏମାନଙ୍କ ଜୀବନ। ଜବରଦଖଲ ଉଚ୍ଛେଦରେ ପାତର ଅନ୍ତର ଅଭିଯୋଗ। ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ନୋଟିସ ହେଲା, ହେଲେ କିଛି ଜଣଙ୍କର ଘର ଭାଙ୍ଗିଲା, ଆଉ କିଛି ଜଣଙ୍କର ଘରକୁ ହାତ ନମାରି ଚାଲିଗଲା ପ୍ରଶାସନ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ଓଳଗ ପଞ୍ଚାୟତର ଷାଠୀ ବାଙ୍କୁଡ଼ା ଗାଁରୁ। ଘର ଭାଙ୍ଗିଥିବା ପରିବାର ଭିତରୁ କିଛି ପରିବାର ଭୂମିହୀନ ହୋଇଥିବାରୁ ସେମାନେ ଶୀତ କାକରରେ ଜରିପାଲ ତଳେ ବିତାଉଛନ୍ତି ଜୀବନ। ନିଜର ଜାଗା ନଥିବାରୁ ବର୍ଷ ବର୍ଷ ଧରି ସରକାରୀ ଜାଗାରେ ଘର କରି ରହୁଥିଲେ ଏମାନେ। ଗ୍ରାମବାସୀଙ୍କ ଅଭିଯୋଗ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରୀ ଜାଗାରୁ ଘର ଭାଙ୍ଗିଛି ପ୍ରଶାସନ। ଘର ଭାଙ୍ଗିବା ପରେ ଏବେ ନିଜ ପିଲାଛୁଆଙ୍କୁ ଧରି ଶୀତ କାକରରେ ଜରିପାଲ ତଳେ ଜୀବନ ବିତାଉଛନ୍ତି କିଛି ଭୂମିହୀନ ପରିବାର। ଘର ଭାଙ୍ଗିବା ପୂର୍ବରୁ ତାଙ୍କୁ ଥଇଥାନ କରିବାକୁ ଭୁଲିଗଲା ପ୍ରଶାସନ। ଏମିତି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ଓଳଗ ପଞ୍ଚାୟତର ଷାଠୀ ବାଙ୍କୁଡ଼ା ଗାଁର କିଛି ହରିଜନ ଶ୍ରେଣୀର କ୍ଷତିଗ୍ରସ୍ତ ପରିବାର। ଏ ହେଉଛନ୍ତି କ୍ଷତିଗ୍ରସ୍ତ ଅସହାୟ ମହିଳା ଯଶୋବତୀ ଜେନା। ଦୀର୍ଘ 15 ବର୍ଷ ହେଲା ଅନାବାଦୀ ଜାଗାରେ ଘର କରି ପରିବାରକୁ ଧରି ରହୁଥିଲେ। ସେହିପରି ଏ ହେଉଛନ୍ତି କ୍ଷତିଗ୍ରସ୍ତ ମହିଳା ଦମୟନ୍ତୀ ଜେନା। ଏ ମଧ୍ୟ ଦୀର୍ଘ 20 ବର୍ଷ ହେଲା ସରକାରୀ ଜାଗାରେ ନିଜ ପିଲାଛୁଆଙ୍କୁ ଧରି ଘର କରି ରହୁଥିଲେ। ଯେଉଁ ସ୍ଥାନରେ ରହୁଥିଲେ ପାଉତି ମଧ୍ୟ କାଟି ଚାଲିଥିଲେ। ହେଲେ ପ୍ରଶାସନ ଏମାନଙ୍କୁ ଥଇଥାନ ନକରି ଏମାନଙ୍କ ବାସଗୃହ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଏମାନେ। ତେବେ ସମସ୍ତେ ଭୂମିହୀନ ହୋଇଥିବାରୁ ସରକାରୀ ଜାଗାରେ ଘର କରି ଜୀବନ ବିତାଉଥିଲେ। ବର୍ତ୍ତମାନ ଘର ଭାଙ୍ଗିବା ପରେ କିଏ ସେହି ସ୍ଥାନରେ ତ ପୁଣି କିଏ ଖେଳ ପଡ଼ିଆରେ ଜରିପାଲ ଟାଣି ରହୁଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଭୂମିହୀନ ପରିବାରକୁ ଚିହ୍ନଟ କରି ଥଇଥାନ କରିବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ଭଙ୍ଗାଗଡ଼ ଥିଲା 523 ଆଉ 453, ତା ଭିତରୁ ଯେତେ ଜଣଙ୍କର ନାଁ ଆସିଥିଲା ତା ଭିତରକୁ 8 ଜଣଙ୍କ ନାଁ ଛଡ଼ା ହେଇଛି, ଆଉ ଆମର ଭଙ୍ଗା ହେଇଛି ଅବଶିଷ୍ଟ। ଯାହା ଭିତରେ ନଥିଲା ବି ତାଙ୍କର ବି ଭଙ୍ଗା ହେଇଛି, ଯେଉଁମାନଙ୍କର ଥାଇକି ବି ତାଙ୍କର ଛଡ଼ା ହେଇଛି। ଯେଉଁମାନଙ୍କୁ ନୋଟିସ୍ ଦିଆଯାଇଥିଲା ସମସ୍ତଙ୍କ ଭଙ୍ଗା ହେଇଛି ନା? ଯେଉଁମାନଙ୍କର ନୋଟିସ୍ ଦିଆଯାଇଥିଲା ସମସ୍ତଙ୍କର ଭଙ୍ଗା ଯାଇନାହିଁ। ଜାଗା ନାହିଁ, ଜାଗା ଥିଲେ ମୁଁ ଏପରି ଆସିନଥାନ୍ତି ଏ ଜାଗାକୁ। ହଁ, ସରକାରଙ୍କ ଏଇ ଏଇ ପ୍ଲଟ୍ ଉପରେ 9 ଜଣ ଲୋକ ପାଇପାରିଛନ୍ତି, ସିଏ ଥଇଥାନ ହେଇକି ରହିଛନ୍ତି। ସେଇ ପ୍ଲଟ୍ ଉପରେ ମୁଁ ଆସିକି ଆଶ୍ରୟ ନେଇଛି। ଏ ପଦାର ଖେଳ ପଡ଼ିଆରେ ଆମେ ଜରି ଟାଙ୍ଗିକି ରହିଛୁ ଆଉ, ପାନ ଖଣ୍ଡେ ଟାଙ୍ଗିକିନା ରହୁଛୁ ପିଲା ଛୁଆଙ୍କୁ ନେଇ ଥଣ୍ଡାରେ। ଗୋରୁ ଗାଈ ବି 3-4 ଅଛନ୍ତି, ଛୁଆ ପିଲା ଆମର ଅଛନ୍ତି, ତାଙ୍କୁ ନେଇକିନା ଏଇଖଣି ପଦାରେ ହଉଛି ରହିଛୁ, ଖେଳ ପଡ଼ିଆରେ ଜରି ଖଣ୍ଡେ ପକେଇକି ରହିଛୁ 3-4। ନା ସାର୍, ଜାଗା ଯଦି ଆମର ଥାଆନ୍ତା ଆମେ କାହିଁକି ଆସି ଅନାଦିରେ ରହିଥାନ୍ତୁ। ଷାଠୀ ବାଙ୍କୁଡ଼ା ଗାଁର 453 ଓ 523 ନମ୍ବର 2 ପ୍ଲଟ୍ରେ ପାଖାପାଖି 24 ପରିବାର ବେଆଇନ ଭାବେ ଅନାବାଦୀ ଜାଗାକୁ ଜବରଦଖଲ କରି ରଖିଥିବାରୁ ଗ୍ରାମବାସୀଙ୍କ ଅଭିଯୋଗ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉକ୍ତ ପ୍ଲଟ୍ରୁ ଜବରଦଖଲ ଉଚ୍ଛେଦ କରାଯିବା ପାଇଁ ଗତ 24 ଦିନ ଚାନ୍ଦବାଲି ତହସିଲ ତରଫରୁ ନୋଟିସ୍ କରାଯାଇଥିଲା। ନୋଟିସ୍ ମୁତାବକ ଗତ 30 ଦିନ ମଧ୍ୟ ଉଚ୍ଛେଦ କରାଗଲା। ଯେଉଁ ଉଚ୍ଛେଦ କରାଗଲା ସେଥିରେ ପାତର ଅନ୍ତର କରାଯାଇଥିବା କ୍ଷତିଗ୍ରସ୍ତ ପରିବାର ଅଭିଯୋଗ କରିଛନ୍ତି। ଏହି 2 ପ୍ଲଟ୍ରେ ଆହୁରି 8-10 ପରିବାର ଅଛନ୍ତି ଯାହାକୁ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିଲା, ହେଲେ ତାଙ୍କୁ ଉଚ୍ଛେଦ କରାଗଲା ନାହିଁ ବୋଲି ଅଭିଯୋଗ ହୋଇଛି। ସେହିପରି କିଛି ପରିବାରଙ୍କୁ ବିନା ନୋଟିସ୍ରେ ଜୋର ଜବରଦସ୍ତ ତାଙ୍କ ଘର ଭଙ୍ଗାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଚାନ୍ଦବାଲି ତହସିଲ ପ୍ରଶାସନର ଏପରି ପାତର ଅନ୍ତର ନୀତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଉଚ୍ଛେଦକୁ ସମସ୍ତେ ସ୍ୱାଗତ କରିଛନ୍ତି, ହେଲେ ନୋଟିସ୍ ପାଇଥିବା ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉ ବୋଲି ଦାବି ହୋଇଛି। ଅନ୍ୟପଟେ ଏ ବାବଦରେ ଚାନ୍ଦବାଲି ତହସିଲଦାର କହିଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଚ୍ଛେଦ କରାଯାଇଛି, ତଦନ୍ତ କରାଯିବ, ଯିଏ ପ୍ରକୃତରେ ଭୂମିହୀନ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ପ୍ରଶାସନ ତୁରନ୍ତ ଭୂମିହୀନ ପରିବାରକୁ ଚିହ୍ନଟ କରି ଆଇନ ଅନୁସାରେ ସେମାନଙ୍କୁ ଜାଗା ଦେବାର ବ୍ୟବସ୍ଥା କରିବାକୁ କ୍ଷତିଗ୍ରସ୍ତ ପରିବାର ଦାବି କରିଛନ୍ତି। 20 ବର୍ଷ ହେଲା ରହିନୁ ଆଉ ନୋଟିସ ଆମକୁ ଦେଇନାହାନ୍ତି, ବିନା ନୋଟିସରେ ଆମ ଘରକୁ ଭାଙ୍ଗି ଦେଇଛନ୍ତି, ମୋ ଛୋଟ ଛୋଟ ଛୁଆଙ୍କୁ ନେଇକି। ସାର୍ ଆମେ କୋଉଠି ରହିବୁ? ଆମକୁ କିଛି ଦିଅନ୍ତୁ ସାର୍, ଝାଡ଼ୁ ଶୀତ ଦିନରେ ମସଲା ଦାଣ୍ଡରେ ମୋ ଛୁଆ ଯୋଉ କଲ ଡାଲ ହଉଛନ୍ତି, ପଲ୍ଲା ମାରିକି ଆମେ ରହିଛୁ, ଭଲ ଟାଙ୍ଗିକି ରହୁଛି, ଆଉ କଣ କରିମି?
କାହିଁ ନା କିଏ ଦଉଛି ଆଉ ମୁଁ ତ ପଡିକି 3 ଦିନ ହେଲା କାକର ଖାଉଛୁ କୁଡା ଖାଉଛୁ ଆଉ ମୁଁ ଦଉଛି କିଏ କାହିଁ ଆମେ ଆଡେ ପଡିକି ଶୋଇଛୁ ସେ ତହସିଲଦାର କହିଦଉଛୁ ଭାଙ୍ଗ ବୋଲିକି ନାଇଁ ଯେତିକି ଲୋକଙ୍କ ନାଁରେ ଥିଲା ଆମର ଏନକ୍ରୋଚମେଣ୍ଟ ନୋଟିସ ହେଇଥିଲା ସମସ୍ତଙ୍କର ଆମେ ଉଚ୍ଛେଦ କରିଛୁ ଆଉ ସେମିତି ଆମର କାହାକୁ ତା ଦେହରୁ ବାଦ ଦିଆଯାଇନି ଆଉ ତା ଭିତରେ ଲୋକ ବିଭିନ୍ନ ପ୍ରକାର କହିବା କଥା କହିବେ କିନ୍ତୁ ଆମର ଯେଉଁମାନଙ୍କ ନାଁରେ ବି ହାଇକୋର୍ଟରେ ବି କେସ୍ ହେଇଥିଲା ତେଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇକି ଆମେ ତା ଉଚ୍ଛେଦ କରିଛୁ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।